ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କାଞ୍ଜିଆମା ଗାଁରେ ଆଜି ଏକ ଅଘଟଣ ଘଟିଯାଇଛି। ଗାଁର କିଛି ଯୁବତୀ ଖୁଦୁରୁକୁଣି ଓଷା କରୁଥିବା ବେଳେ ଗାଁ ନିକଟରେ ଥିବା ଋଷିକୁଲ୍ୟା ନଦୀକୁ ବାଲି ଆଣିବାକୁ ଯାଇଥିଲେ। ତେବେ ନଦୀରୁ ପୂଜା ପାଇଁ ବାଲି ସଂଗ୍ରହ କରିବା ପରେ ଗାଧୋଉଥିବା ବେଳେ ନଦୀରେ 5 ଜଣ ଯୁବତୀ ଭାସି ଯାଇଥିଲେ। ତେବେ ଦମକଳ ବାହିନୀ ନଦୀରେ ପହଞ୍ଚି ଖୋଜାଖୋଜି କରିବା ପରେ 4 ଜଣ ଯୁବତୀକୁ ଉଦ୍ଧାର କରିଥିବା ବେଳେ ଏବେ ମଧ୍ୟ ଜଣଙ୍କ ପତା ମିଳିନଥିବା ଜଣାପଡ଼ିଛି।